ସାର କୁ ହଁ ନାଇଁ ନାଇଁ ପକେଇଦେଲେ ଧୂଆଁ ହେଉଛନ୍ତି କହନ୍ତି ସେଇଟା କ'ଣ କହୁଛନ୍ତି ଧୂଳି ଉଡ଼େନି ସ୍ଲୋ ମୋସନ ଭିଡ଼ିଓ କେମିତି କରାହଉଛି କଣ ପିଲା ନା ନାଇସ୍ ଇଏ ଆମର ଜଗା ଭାଇ ବହୁତ ପରିଶ୍ରମ କରୁଛନ୍ତି ହେଡ଼ି ତାଙ୍କ ମନ ଭିତରେ ନିଜକୁ ପ୍ରଶଂସା କରିବାର ଗର୍ବ ଅନୁଭବ କରୁଛନ୍ତି ସବୁଯାକ ଫେକ୍ ତାପଟା ପାଞ୍ଚଟା ମିଳିଲା ତ ମୋ ଚାଷ ଚାରି ହେଲା ମାତ୍ର କୋଡ଼ିଏଟା ହେଇଯିବ ତମେ ମୋଠୁ ଆଗକୁ ପଳେ ଆମ ନରେଶ ଭାଇ ଆମ ସ୍କୁଲର ସବୁଠୁ ବଡ଼ ଭାଇ ନାଇଁ ନାଇଁ ସବୁ କ୍ଷେତ୍ରରେ ତାଙ୍କର ଅଗ୍ରଣୀ ଭୂମିକା ରହିଛି ହଁ ନାଇଁ ସମସ୍ତ କାମରେ ତାଙ୍କର ହସ୍ତଯୋଗ ରହିଛି ସେ
ତାଙ୍କର ସତ୍ୟ ନିଷ୍ଠାପର ହଁ ନାହିଁ ତାଙ୍କର ଦାୟିତ୍ୱ ତାଙ୍କର କର୍ତ୍ତବ୍ୟ ଯୋଗୁଁ ଆମର ସିଟି ସ୍କୁଲ ଗର୍ବ ଗୌରବ ବର୍ତ୍ତମାନ ଆମେ ଅଛୁ ଆମର ପଲସରା ସିଟି ସ୍କୁଲର ଆଗରେ ଥିବା ମହାଲିଙ୍ଗେଶ୍ୱର ନା ନୀଳକଣ୍ଠେଶ୍ୱର ନୀଳକଣ୍ଠ ମନ୍ଦିରରେ ଏଠି ଆମର ଆଚାର ସୁପ୍ରସିଦ୍ଧ ନରେଶ ଭାଇ ଜଗନ୍ନାଥ ଏଡ଼ିଏ ଆଉ ଇଏ ଶକ୍ତି ଭାଇ ଆଉ ବର୍ତ୍ତମାନ ମୋତେ ବି ଦେଖିଦିଅନ୍ତୁ ମୁଁ ହେଉଛି କୃଷ୍ଣ ଆମର ମୟୂରଭଞ୍ଜର ଅଙ୍ଗ୍ରେଇ ଭାଇ ସେ ମଧ୍ୟ ତାଙ୍କର ଯୋଗଦାନ ଦେଇଛନ୍ତି ନିଷ୍ଠା ଓ ସତ୍ୟନିଷ୍ଠାର ସହିତ କାର୍ଯ୍ୟ କରି ଆମର ସିଟି ସ୍କୁଲର ଗୌରବକୁ ଆଗକୁ ବଢ଼ାଇବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି ମୋର ସାର ଝାଡ଼ୁ ତ ଆଉ ନାହିଁ ଆଉ କଣ କେମିତି ଝାଟେ ନାଇଁ ଆଉ କଣ ମୋର ଭୂମିକା ପାଞ୍ଚ ଚାରିଶହ ନଅ ହେଇଗଲା ଆଉ ଛିଡ଼ିଆନି ଆଉ ଗୋଟେ ଖେଳିଲା କାଇଁ ମନ ଖରାପ ହେଉଛି ମୁଁ ପୁଶ୍ କରିବି ପୁରା ହଟୁଛ।